ଜୟ ଶ୍ରୀରାମ, ଜୟ ଗୋମାତା। ଗୋମାତାଙ୍କୁ ହିନ୍ଦୁ ଧର୍ମରେ ମା ବୋଲି ମାନାଯାଏ। ସେମାନଙ୍କୁ ଭାରତର ଅଗଣିତ ହିନ୍ଦୁ ମା ବୋଲି ମାନୁଛନ୍ତି। ତାହେଲେ ଗୋମାତାଙ୍କୁ ରକ୍ଷା କରିବା ପାଇଁ କେବଳ ଗୋରକ୍ଷକ ହିଁ ସାଜିବାକୁ ପଡ଼ିବ କି? ଏବଂ ଗୋରକ୍ଷକ ଯେଉଁ ଭାଇମାନେ ବି ଗୋରକ୍ଷକ ସାଜୁଛନ୍ତି, ସେମାନଙ୍କୁ ସହଯୋଗ କାହିଁକି ମିଳୁନାହିଁ? ସମସ୍ତ ରାଜନେତା, ସରକାରୀ, ପୋଲିସ, କଳା କୋଟ୍ ପିନ୍ଧିଥିବା ଓକିଲମାନେ ପଇସା ଖାଇ ଗୋ ଚାଲାଣକୁ ପ୍ରୋତ୍ସାହନ ଦେଉଛନ୍ତି। ଗୋ ମାଫିଆଙ୍କ ଠାରୁ ପଇସା ଖାଇ ଗୋରକ୍ଷକଙ୍କୁ ଗୋମାତାର ସୁରକ୍ଷା କରିବା ସମୟରେ ସେମାନେ ବାଧା ଦେଉଛନ୍ତି। ଗୋମାତାର ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଗୋରକ୍ଷକ ଭାଇମାନେ କାହାଠାରୁ ପଇସା ନ ଆଣି ନିଜ ପଇସାରେ ନିଜେ କଷ୍ଟ କରି ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି। ତଥାପି ଓଡ଼ିଶା ସରକାର, ଓଡ଼ିଶାର ପୋଲିସ, ଓଡ଼ିଶାରେ କଳା କୋଟ୍ ପକାଇ ବୁଲୁଥିବା ଆଇନଜୀବୀମାନେ ଗୋରକ୍ଷକମାନଙ୍କୁ ସହଯୋଗ କରୁନାହାନ୍ତି। କାହିଁକି ନା ରାଜନେତାଙ୍କୁ ଗୋମାଫିଆଙ୍କ ଠାରୁ ମୋଟା ଅଙ୍କରେ ବଟି ମିଳେ, ପୋଲିସମାନଙ୍କୁ ଗୋମାଫିଆଙ୍କ ଠାରୁ ବଟି ମିଳେ ଏବଂ କଳା କୋଟ୍ ପିନ୍ଧିଥିବା ଆଇନଜୀବୀମାନଙ୍କୁ ଗୋମାଫିଆମାନେ ପଇସା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଗୋମାତାର ସୁରକ୍ଷା ପାଇଁ ଗୋରକ୍ଷକ ଭାଇମାନେ ଓଡ଼ିଶା ସରକାର, ରାଜନେତା, ମନ୍ତ୍ରୀ, ବିଧାୟକ, ପୋଲିସ ଏବଂ କଳା କୋଟ୍ ପିନ୍ଧୁଥିବା ଆଇନଜୀବୀମାନଙ୍କୁ ବହୁତ ଅନୁରୋଧ କରିଲା ପରେ ବି ଗୋରକ୍ଷକ ଭାଇମାନଙ୍କୁ ଏବଂ ଗୋମାତାକୁ ସୁରକ୍ଷା ମିଳିପାରୁନାହିଁ, ଯେଉଁଥିପାଇଁ ଗୋରକ୍ଷକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜନେତା, ପୋଲିସ ଏବଂ କଳା କୋଟ୍ ପିନ୍ଧିଥିବା ବାବୁମାନଙ୍କୁ ଗୋମାତା ଆଖିର ଲୁହ ଏବଂ ଗୋରକ୍ଷକ ଭାଇମାନଙ୍କ ପରିଶ୍ରମ ଦେଖାଯାଉନାହିଁ କାହିଁକି? ପ୍ରକୃତରେ ଏହି ରାଜନେତା, ପୋଲିସ ଏବଂ କଳା କୋଟ୍ ପିନ୍ଧିଥିବା ଆଇନଜୀବୀମାନେ କେବେ ବି ଗୋମାତାର କ୍ଷୀର ପିଇନାହାନ୍ତି କି? ଗୋମାତାଙ୍କ କ୍ଷୀର ଦ୍ୱାରା ତାଙ୍କ ଘରେ କେହି ଜୀବନ ବଞ୍ଚିନାହିଁ କି? ସେ ଗୋମାତା ନିଜ ଛୁଆକୁ